ଚା ଦୋକାନରୁ ଚୋରି କରି ଜେଲ୍ ଗଲା ଚୋର। ଚାହା କେଟଲି ଚୋରି ପାଇଁ 1.5 ବର୍ଷ ଜେଲ୍ ଦଣ୍ଡ। ଦଣ୍ଡାଦେଶ ସହ 1000 ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି କୋର୍ଟ। ଜରିମାନା ଅନାଦାୟ ରହିଲେ 2 ମାସ ଅଧିକ ଜେଲ୍ ଦଣ୍ଡ ନିର୍ଦ୍ଦେଶ। ଗଞ୍ଜାମ ଭଞ୍ଜନଗର ଏସ୍ଡିଜେଏମ୍ କୋର୍ଟ ନିକଟରେ ଏକ ଅଭିନବ ଚୋରି ମାମଲାର ବିଚାର ଶେଷ ପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଏହା ଏକ ଚାହା ଦୋକାନରୁ କେଟଲି ସହିତ କିଛି ଟଙ୍କା ଅନ୍ୟାନ୍ୟ ସାମଗ୍ରୀ ଚୋରି ମାମଲାରେ ବିଚାର ହୋଇଛି। ମାମଲାର ଅଭିଯୁକ୍ତ ଶିବରାମ ପଣ୍ଡାଙ୍କୁ 1.5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହାସହ 1000 ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟ ରହିଲେ 2 ମାସ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ହେବ ବୋଲି ଚୂଡ଼ାନ୍ତ ରାୟରେ ଦର୍ଶାଯାଇଛି। ହଁ, ସେଇ ଖବରଟି ଶୁଣିଲା ପରେ ସତରେ କ'ଣ ରାମରାଜ୍ୟ ଫେରି ଆସିଲା ବୋଲି ମୁଁ ଅନୁଭବ କରୁଛି। 1.5 ବର୍ଷର ସଶ୍ରମ କାରାଦଣ୍ଡ ପାଇଁ ଜର୍ଜ ମହୋଦୟ ତାକୁ ଆଦେଶ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିବାକୁ ହେବ। ବେଲଗୁଣ୍ଠା ଛକରେ ବିନାୟକ ସାହୁଙ୍କ ଚାହା ଦୋକାନରୁ ଗତ ବର୍ଷ 18 ଡିସେମ୍ବର ରାତିରେ ଚୋରି ହୋଇଥିଲା। କବାଟ ଭାଙ୍ଗି ଦୋକାନ ଭିତରୁ ଚାହା କେଟଲି ସହ 4500 ଟଙ୍କା ଏବଂ କିଛି ସାମଗ୍ରୀ ଚୋରି ହୋଇଥିବା ନେଇ ବେଲଗୁଣ୍ଠା ଥାନାରେ ବିନାୟକ ଏତଲା ଦେଇଥିଲେ। ଏ ଘଟଣାରେ ଶିବରାମଙ୍କୁ ଗିରଫ କରାଯାଇଛି। ଏହି କେସ୍ରେ 457-380 ଦଫାରେ ଲାଣେନ୍ ଏସ୍ଡିଜେଏମ୍ ଭଞ୍ଜନଗର ମନସ୍ନୀ ରଥ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏବଂ 1000 ଟଙ୍କା ଜରିମାନା। ଯେହେତୁ ବିନାୟକ ସାହୁ ତାର ଚା ଦୋକାନ କରି ଘର ପ୍ରତିପୋଷଣ କରୁଥିଲା, ତେଣୁ ତାଙ୍କୁ ଉଚିତ ନ୍ୟାୟ ମିଳିଛି ବୋଲି ମୁଁ ଆଶା କରୁଛି। ଘଟଣାକୁ ନେଇ ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳରେ ଚର୍ଚ୍ଚା ଖୁବ୍ ଜୋର ଧରିଛି। କିଛି ଲୋକ ଏହି ଘଟଣାରେ ପୋଲିସକୁ ବାହାବାହା କରିଛନ୍ତି। ସାଧାରଣ ଚା ବିକାଳି ତାର ଚୋରି ସାମଗ୍ରୀ ଫେରି ପାଇଥିବାରୁ ଖୁସି ବ୍ୟକ୍ତ କରିଛି। ଅନ୍ୟପକ୍ଷରେ କାକୁଡ଼ି ଚୋରକୁ ମୁଣ୍ଡ କାଟ ଭଳି ନ୍ୟାୟରେ ଏହି ବିଚାର କରାଯାଇଥିବା କୁହାଯାଇଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।